ଏଇ ମହିଳା ଜଣଙ୍କ ହେଉଛନ୍ତି ଗୋଟେ ବାର ଡ୍ୟାନ୍ସର। ଚାରି ଯୁବକ ଏଇ ମହିଳାକୁ ଡାକିଥିଲେ, ଅଏକୁ ଆସ ଡ୍ୟାନ୍ସ କରିବ। ଡ୍ୟାନ୍ସ କରିବା ବାହାନାରେ ନେଇ ଚାରି ଯୁବକ କଲେ ଦୁଷ୍କର୍ମ। ଚାଲନ୍ତୁ ଶୁଣିବା ସେ ମହିଳା ଜଣକେ କ'ଣ କହୁଛନ୍ତି। ସେଠି ସେଠି ଗଲା ଭିତରେ ସେମାନେ ମୋତେ ଡ୍ରିଙ୍କସ୍ କରାଇ ମୋ ସହିତ ଦୁର୍ବ୍ୟବହାର କରିଛନ୍ତି। ତ ମ୍ୟାଡ଼ାମ, ପୂର୍ବରୁ ସେ ଆପଣଙ୍କୁ ଡାକନ୍ତି ହୋଟେଲକୁ ସେମିତି? ହଁ, ମୋତେ ପ୍ରାୟ ବେଳେ ବେଳେ ଏମିତି ଡାକନ୍ତି ମୋତେ। କହିଲି ତ, ରୁମ୍ ଭିତରେ ମୋତେ କୁହନ୍ତୁ। ସେମାନେ ତିନି ଚାରି ଜଣ ଆପଣ ପିଲା କ'ଣ ପାଇଁ ମିଶିକି- ଗଲେ ଯେ ରୁମ୍ କୁ? କ'ଣ ପାଇଁ ଗଲେ? ମୁଁ କିଏ ଜାଣିନି। ଡାକିଲା? ମୋତେ ନିଶା ହେଇଯାଇଥିଲା, ସେମାନେ ମୋତେ ଜବରଦସ୍ତି ନେଇଯାଇଥିଲେ ରୁମ୍କୁ। ଆପଣ କି ନିଶା କିଏ ପିଆଇଲା? ସେଇଠି ଯେତିକି ପିଲା ଥିଲେ, ସେମାନେ ମୋତେ ପିଆଇଲେ। ଜବରଦସ୍ତି ମୋତେ ନିଶା କରେ ମୁଁ ଯୋଉ ରୁମ୍ ଭିତରକୁ ମୋତେ ନେଇଗଲେ। ଜଣ ଥିଲେ ସେଠି? ତିନି ଚାରି ଜଣ ଥିଲେ। ତ ରୁମ୍କୁ ମ୍ୟାଡ଼ାମ, ଯେତେବେଳେ ଆପଣଙ୍କୁ ରୁମ୍କୁ ନେଲେ, ତାପରେ କ'ଣ କଲେ? ମୋତେ ମାରପିଟ କରିଛନ୍ତି। ଜବରଦସ୍ତି ମୋତେ ବେଡ଼୍ରେ ପକେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି। ସେ ଛାତି ପିଟିକି ବାସ୍ ପଳେଇ ଆସିଛି। ଆପଣ କିଏ ଉଦ୍ଧାର କରିକି ଆଣିଲା? ସେଠିକି ଓନର୍ ଥିଲେ, ସେ ମୋତେ ସେଠୁ ବାହାର କରିକି ଆଣି। ମୋ ଦାବି ରହୁଛି, ମୋତେ ନ୍ୟାୟ ଦରକାର। ମୋ ସହିତ ଯାହା ଘଟିଛି, ସେମିତି ଆଉ କୋଉଠି କେତେ ଜଣ? ଭୁବନେଶ୍ୱରରେ ଘଟି ଚାଲିଛି ଏମିତି ସବୁବେଳେ ଗଣ ଦୁଷ୍କର୍ମ।